नमस्कार बारवाटी धौल एक्सप्रेस को स्वागत कुछ मिनट लिमा प्रथमे जब के बा हेडलाइंस परे हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। मद विरोध में कटक महिला नगर कंग्रेस जोरदार आंदोलन धार्मिक अनुष्ठान शिक्षानुष्ठान साही बस्ती दुकान हटेबा को दावी सहर में 30 ठिपी बंद और 25 ठिपी खोला विदेशी दुकान अंचल में बढ़ुची मदुआ दुरात्म्य। आज नवम श्रेणी छात्र छात्री पढ़िले पाठ कोविड कटकणे राज्यर समस्त सरकारी और बेसरकारी स्कूल में चलो क्लासरूम सका 9 मध्यान 12:20 जाए पाठपढ़ा सेपटे आज खोल यूजी पिजी शिक्षानुष्ठान। राजधानी में विपर्यस्त केनाल अवस्था अल्प वर्षा घरे पशुची पा भुवनेश्वर सत्यनगर बस्तीर अवस्था बेहाल गुहारी कले भी कही शुणु नभोग। आसंताकाली ओडिशा पहुंचे पुरुष और महिला हॉकी टीम भव्य स्वागत करा समस्त व्यवस्था समस्त खिलाड़ी को राज्य सरकार करेंगे सम्मानित एयरपोर्ट टू होटल जाए कड़ा सुरक्षा में जी खिलाड़ी। पाठपढ़ अर्थ साजिश बाधक 88% रु अधिक मार्क रखी भी कॉलेज पढ़ार वंचित सुनील साई कले नवेदन। मद विरोध में कंग्रेस जोरदार प्रतिवाद कटक नगर महिला कंग्रेस पक्ष जिलापा ऑफिस आगे जोरदार विरोध प्रदर्शन करा विशेषकर शिक्षानुष्ठान और धर्मानुष्ठान पाखर थिबा मद दुकान गुड़िक बंद करने को दावी करछि कंग्रेस। मद विरोध में कंग्रेस रणहुंकार सरकार को मद प्रेम नीति को बर्दाश्त गौरीशंकर पार्क जिलापा कार्यालय जाए विशाल रैली संविधान मुखबंधर अहिंसा शब्द सामिल पाई दाबी करुवा ओडिशा सरकार का मद प्रेम किंतु राज्य में छतु फुटला भली खोलुची मद दुकान। राज्य में सरकार को दमुहा नीति कटक सहर से छतु फुटला भली मद दुकान को विरोध कर जिलापा ऑफिस आगे कांग्रेस प्रतिवाद सहर जनबसती और संवेदनशील अंचल में मद दुकान खोलने को विरोध कर नगर महिला कांग्रेस पक्षर विरोध प्रदर्शन कर समर्थन करी आंदोलन में सामिल होते कटक बारवाटी विधायक मोहम्मद मुकिम और नगर युव कंग्रेस कर्मकर्ता सहर धार्मिक अनुष्ठान कलोनी शिक्षा अनुष्ठान साही बस्ती भितर खोली मद दुकान को तुरंत बंद पर दीर्घ दिन धरी कंग्रेस दाबी कर दृढ़ भाव में विरोध करेस दल जनसाधारण आम निर्वाचित भाव में ये कार्यक्रम को हाथ को निया जिते पर्यंत सरकार सचेतन नई मद दुकान उच्छेद न कर से पर्यटन आंदोलन डाक आम देचु धीर स्थिर भाव में अहिंसापूर्ण भाव में शांतिपूर्ण भाव में गांधी मार्ग से ये आंदोलन को तीव्र तीव्रतर कर सरकार जो कटक सहर ऐतिह्य संपन्न सहर को भांगी रुजी गोटे मधुआ सहर में परिणत करने को चाहते मंदिर कहतु मस्जिद कहतु स्कूल कहतु यही सब धार्मिक अनुष्ठान स्कूल कॉलेज ए सब पाखे जो मद दुकान गुड़िक परमिशन दे देते आम विरोध करुचु ए सहर ऐतिह्य क्षुण्ण न हो आम अनुरोध करुचु प्रशासन को सरकार को जे तुरंत सरकार निष्पत्ति प्रत्याहार करंतु जो जो जगह मद दुकान पे परमिशन दे सेपटे निजर दाबी नहीं जिलापा अनुपस्थित अतिरिक्त जिलापा दाबीपत्र महिला कंग्रेस वर्तमान सहर में 30 ठिपी बंद और 25 ठिपी खोला मद दुकान रही खासकर धार्मिक अनुष्ठान शिक्षानुष्ठान कॉलोनी साही बस्ती भितर मद दुकान बंद करने को दाबी करछि कंग्रेस सेपटे अतिरिक्त जिलापा कहते तर्जमा कर पदक्षेप ग्रहण कर संवेदनशील जो सब जगह अच्छी निश्चित भाव आम तर्जमा करूँ और जहाँ ठीक आम समाज पर जोटा ठीक एवं जो जोटा नियम अनुसार करवा उचित से निश्चय पदक्षेप सहर संवेदनशील अंचल में मद दुकान खोलिबा दिन ठारु जनसाधारण और कांग्रेस दल आंदोलन करें यार कौन सुफल मिल ना बेले आगामी समय जिला प्रशासन कौन पदक्षेप नौ देखा बाकी रहा कटक कैमेरा पर्सन गौतम और सुब्रत विश्वजित दास और इमरान खान रिपोर्ट।
आज नवम श्रेणी छात्र छात्री पाठपढ़ा आरंभ हो राज्यर समस्त सरकारी और बेसरकारी स्कूल में कोविड कटकणा भितर पिला पाठ पढ़ा सकाल 9 मध्यान 12 20 जाए पाठ पढ़ाक निष्पत्ति से बड़े यूजी और पिजी पिलांकर आज क्लासरूम पाठपढ़ा आरंभ हो समस्त शिक्षानुष्ठान में कोविड गाइडलाइन मानवा बाध्यतामूलक दीर्घ दिन परे आजिठारु आरंभ होइछि नवम श्रेणी छात्र छात्री क्लासरूम पाठपढ़ा राज्यर समस्त सरकारी और बेसरकारी स्कूल गुड़िक नवम श्रेणी पिलामानुको पाठपढ़ा आरंभ होइछि सकाळ 9 मध्यान 12 30 जाए हेबो पाठपढ़ा रविवार और अन्य सरकारी छुट्टी दिन गुड़िक स्कूल बंद रहिबो स्कूल आसुथबा समस्त छात्र छात्री मानंको पई अभिभावक मानंको सहमति पत्र बाध्यतामूलक ऑफलाइन क्लास ऑनलाइन क्लास मध्य हेबो राज्य सरकार कोरोना गाइडलाइन अनुसार पिलांक क्लासरूम पाठ पढ़ा और हॉस्टल रे रहिबा व्यवस्था होई छे। अच्छा तमे केते दिन पर स्कूल आछो? 2 वर्ष पर मु स्कूल आछो जी। अगुरु केमती पढुतले? अगुरु ऑनलाइन माध्यम रे पढुतले। ऑनलाइन माने एही सार पढुतले ना ओसे पर YouTube रे पढुतले? ओसे पर भी पढुतले स्कूल तरफ भी क्लास करतले। स्कूल सार माने केते घंटा पढुतले ऑनलाइन? स्कूल सार माने सब घंटा घंटा पढुतले। पढुतले तब से कोन गाइडलाइन फॉलो करियो कहै छी? मास्क पिंधिबु, दूरता रखिबु, सैनिटाइजर यूज करिबु। खुशी अच्छी एत दिन पर स्कूल को आज डाउट पचारि पारि क्लास टू फेस इंटरेक्ट हेले भल भाव में बुझीपरि ऑनलाइन क्लास रे अधिक ऑफलाइन क्लास रे मुझको ऑनलाइन रे मध्य सेमाने जेमते क्लासरूम टीचिंग मध्य पाउथिले किंतु आज पिला माने बहुत खुशी जेहेतु तांकर ऑफलाइन क्लास होचे श्रेणी गृह रे सेमाने पाठ पढ़ी पारचोते सेति पय सेमाने बहुत खुशी ता पय मध्य हमर सब स्कूल रे बंदोबस्त हेछि सैनिटाइज होचे सोशल डिस्टेंसिंग मध्य रखुचो। सेहिपरि उच्च शिक्षा अधीन रे थिबा राज्यर समस्त उच्च शिक्षानुष्ठान मानंकर आज थारु आरंभ होईछि क्लासरूम पाठ पढ़ा यूजी तथा स्नातकर द्वितीय वर्ष और स्नातकोत्तर तथा पीजी रो प्रथम वर्षर छात्र छात्री शिक्षानुष्ठान को आसिबे सेबडे पीजी प्रथम और युक्त 3 द्वितीय वर्ष पिलांक पई 14 तारीख रु हॉस्टल खोला जाइछे तबे पिलांक क्लासरूम पाठपढ़ा सरीबा पूर्वरु समस्त प्रस्तुति सरीछे पिलांक सेमिस्टर परीक्षा सब किभली हेबो से विषय उपरे मध्य गुरुत्व दियाजो बोली उच्च शिक्षा विभाग पक्षरु कहा जाइछे। डिपार्टमेंट ऑफ ओडिसा आउ डिपार्टमेंट ऑफ हायर एजुकेशन रो गाइडलाइन अनुसार आजिठु हमरा ऑफलाइन रो क्लास आरंभ होउछि आउ यूजी पिलानक पई सैनिटाइजेशन करिवा कथा आ बाध्यतामूलक मास्क सोशल डिस्टेंसिंग से सब तो मेंटेन होउछि पिलामानक कहैछि तांका पेरेंट्स मध्य से माने लेखि के आनिबे परमिशन जे से माने हॉस्टल आसी के रहिबे। ऑफलाइन ता बेटर लाउछि कारण जो ऑफलाइन रो एनवायरनमेंट थाए सेडा माने पढा पई सुटेबल एल्स ऑनलाइन रे हुए बट डाउटफुल टिके रुहे माने सबु जहा डाउट हे या रुहे एस्पेशियली मैथ हेरिका सब्जेक्ट की रीजनिंग एडा सबु प्लस हमरो ऑलमोस्ट 3rd ईयर हे गलानी हमकु दरकार ऑफलाइन क्लास आउ प्लस एंट्रेंस हेरिका भी आसी से पेंटी भल लउछ खोली वाला फाइनली हम भल के पढिबु। तबे कोविड कटकणा भितरे केमिति चालुछि पाठ पढा ताहारी उपरे समस्तंकर नजर भुवनेश्वरु कैमरा पर्सन प्रशांतक सह सतरूपा सामंतरायक रिपोर्ट अर्गस। ऑपरेशन व्हाइट स्पाइडर रे कमिश्नरेट पुलिस को प्रथम सफलता ड्रग्स विरुद्ध रे कमिश्नरेट पुलिस रो मिशन व्हाइट स्पाइडर आरंभ प्रथम दिन रे भुवनेश्वर प्राय 28 लाख टंका रो ब्राउन सुगर जब्त होईची भरतपुर अंचल रो जने युवक को गिरफ करछे पुलिस ड्रग्स कारबार बाबद रे सूचना देबा को नंबर जारी करछे पुलिस 7077798111 नंबर रे ड्रग्स संबंध रे व्हाट्सएप करबा को अनुरोध करबा सहित नाम गोपन रखिवा सहित साक्षी रे शामिल करिवनी बोली विभाग पक्षरु सूचना दिया जायछे। केमिति भुवनेश्वर को ड्रग्स कबड़ मुक्त करिबु सेथिपाई आमे गोटे ऑपरेशन ऑफ व्हाइट स्पाइडर आरंभ करिबु रादर करी सारिछु आमर गोटे मुख्य दायित्व रहिबो जे ड्रग्स केमिति कमेइबो और ड्रग पेडलर को विरुद्ध रे कठोर कार्यानुष्ठान हबो। भुवनेश्वर रे ऑपरेशन व्हाइट स्पाइडर आरंभ करा हिछि विशेष करी राजधानी रे जो ड्रग पेडलर अछन्ति जो बस्ती अंचल ड्रग बिक्री करुछन्ती ड्रग सप्लाई करुछन्ती जो एंटर नेटवर्क अच्छी ताकू टार्गेट करी एक विशेष अभियान आरंभ कराई जो अभियान रे
ସମସ୍ତ ଥାନାର ସମସ୍ତ ଅଫିସର ସାମିଲ ହୋଇଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଛି। ଆମେ ଡିଟେଲ ସମସ୍ତ ପେଡଲର ମାନଙ୍କର ଡାଟାବେସ୍ ବନାଉଛୁ ଏବଂ ସମସ୍ତ ପେଡଲର ସମସ୍ତ ଏଣ୍ଟର ନେଟୱାର୍କକୁ ଆମେ ସିଷ୍ଟମେଟିକ ୱେରେ ଟାର୍ଗେଟ କରିବୁ। ଏହି ପର୍ଯ୍ୟାୟରେ ଆଜି ଭରତପୁର ଥାନା 280 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ଏବଂ ଗୋଟିଏ ବ୍ୟକ୍ତିକୁ ଅଟକ ରଖିଛି, ଅଧିକ ତଦନ୍ତ ଚାଲୁଛି। ଏହି କେସ୍ରେ ସେ ବ୍ରାଉନ ସୁଗର ଅଧିକ ପରିମାଣରେ ଯେଉଁ ଆଣିଥିଲେ ଏବଂ କାହାକୁ ଦେବା ପାଇଁ ଆଣିଥିଲେ, ଏଥିରେ ଅନ୍ୟାନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗାମୀ ଦିନରେ ଏଇ ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡ଼ର ସହିତ ଆମେ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ଏବଂ ବସ୍ତିକୁ ଚାଲ ଅଭିଯାନ ଦ୍ୱାରା ଆମକୁ ଯେଉଁ ଇଣ୍ଟିଗ୍ରେଟେଡ୍ ବେନିଫିଟ୍ ମିଳିବ ତାକୁ ଆମେ ଟାର୍ଗେଟ୍ କରିବୁ। ରାଜଧାନୀରେ ଭୁଶୁଡ଼ି ପଡ଼ିଛି ଡ୍ରେନ୍ ଓ କେନାଲ ବ୍ୟବସ୍ଥା। ସାମାନ୍ୟ ବର୍ଷାରେ ଲୋକଙ୍କ ଘରେ ପଶୁଛି ପାଣି। ସ୍ମାର୍ଟ ସିଟି ବୁଲାଉଥିବା ଭୁବନେଶ୍ୱର ଅବସ୍ଥା ବେହାଲ। ଘରେ କେନାଲ ପାଣି ପଶୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସତ୍ୟନଗର ବସ୍ତି ବାସିନ୍ଦା। ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ବସ୍ତିର ଲୋକମାନେ। ଦେଖିବା ଏହି ରିପୋର୍ଟ। ଭଲକରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଭୁବନେଶ୍ୱର ସତ୍ୟନଗର ବସ୍ତିର ମଝିରେ କେନାଲ ଓ କେନାଲ ଦୁଇପଟେ ବସ୍ତି ବାସିନ୍ଦାଙ୍କ ବସ୍ତି। ବର୍ଷା ଦିନ ହେଲେ ସେମାନଙ୍କ ମୁଣ୍ଡରେ ପଡ଼େ ବଜ୍ର। ଦୁଇ ଘଣ୍ଟା ବର୍ଷା ହେଲେ କେନାଲ ପାଣି ରାସ୍ତା ଉପରେ ଉଛୁଳେ। ଘରେ ପାଣି ପଶି 3-4 ଦିନ ଧରି ଜମା ହୋଇ ରୁହେ। ମୁଣ୍ଡ ଉପରେ ଅନେକଙ୍କର ପକ୍କା ଘର ନଥିବା ବେଳେ ବର୍ଷା ହେଲେ ଅନେକଙ୍କ ଘର ସମୂଳେ ଧୋଇ ହୋଇଯାଉଛି। ଆମର ତ କେନାଲ ପାଣି ଭରିଗଲେ ଆମ ଘର ଭିତରେ ଅଣ୍ଟା ଭରି ପାଣି ରହୁଛି। ଖାଇବା ପର ଜିନିଷ ସବୁ ବି ଆମେ ବାହାର କରିପାରୁନି, ସବୁ ପାଣିରେ ବୁଡ଼ିକି ରହିଯାଉଛି। ଏଇଟା ରିଲିଫ୍ ମିଳିଲେ ଆମ ମନକୁ ମିଳୁନି କିଛି, ଏତେ ଅସୁବିଧା। 4-5 ଦିନ ପାଣି ରହୁଛି, ସେ ଆମ ଗୋଟେ ପଟା ଦେଇକି ତାପରେ ଛୁଆ ପିଲା ଧରିକି ରହୁଛି। କା ଘରେ ଯିବୁ, କିଏ ରଖିବ ଏଠି? ଆମେ ପଳେଇ ଯାଉଛୁ ଡ୍ୟୁଟି, ଡ୍ୟୁଟିରୁ ଆସିଲା ବେଳକୁ ପାଣି ଫୁଲ୍ ହେଇଯାଇଥିବ, କ'ଣ କରିବୁ? ସେଠି ଆଡ଼ଜଷ୍ଟ କରି ଧୈର୍ଯ୍ୟ କରିକି ସହିକି ପାଣି ଲିକେଇକିନା ବସୁଛୁ, ଆଉ କ'ଣ କରିବୁ? କେମିତି ଆଉ କ'ଣ କରିବୁ, କାହାକୁ କହିବୁ? କହିଲେ ତ କେହି ଶୁଣୁନାହାନ୍ତି ନା ସମସ୍ତଙ୍କ କଥା। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ହେଲେ ସଡ଼କ ଓ ମନ୍ଦିର ପିଣ୍ଡି ହିଁ ଏକମାତ୍ର ଭରସା। ଲଗାଣ ବର୍ଷାରେ ବେହାଲ ହୋଇପଡ଼ୁଛି ସତ୍ୟନଗର ବସ୍ତିର ହାଲ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। ଘଣ୍ଟେ ବର୍ଷା ହେଲା ଘରେ ଆଣ୍ଠେ ଆଣ୍ଠେ ପାଣି, ଚାଉଳ ଯାହା ପରିବା ଥାଏ, ଯାହା ଯେତିକି ଆବଶ୍ୟକ ଜିନିଷ ଆମେ ଉପରକୁ ଉଠେଇ ଦେଉ, ଖଟ ଉପରକୁ ଉଠେଇ ଦେଉ, ବାକି ତ ଜିନିଷ ଆମର ଭାସେ, ଗିନା ପତ୍ର ସବୁତକ ଭାସେ, ପାଣି ପଶିଯାଏ। 2-3 ଦିନ ଆମେ ଚୁଡ଼ା ଫୁଡ଼ା ଯାହା ଆଣିକି ଶୁଖୁଆ ଜିନିଷ ପାଣିରେ ଓଲେଇକି ଖାଉ ଛୁଆ ପିଲାଙ୍କୁ ଦେଉ। ଏଇଠି ସତ୍ୟନଗର ବାହାର ଏପଟେ ଯାହାର ଘର ଅଛି, ଯିଏ ଆପାର୍ଟମେଣ୍ଟ ରହୁଛି ତାକୁ ଫେର ଘର ମିଳିଛି। ଆମେ ଏଇଠି ରହିକି କାଦୁଅ ମାଦୁଅ ରହିକି ପାଣି ଘରେ ପଶୁଛି, ହେଲେ ବି ଆମକୁ ଘର ଦେଉନାହାନ୍ତି। ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାର ସଜାଗ ରହିବାକୁ ପରାମର୍ଶ ଦେଉଥିବା ବେଳେ ଏ ବସ୍ତି ବାସିନ୍ଦାଙ୍କୁ କେବେ ଉପଯୁକ୍ତ ପରିବେଶ ଯୋଗାଇବେ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସ୍ୱାଗତ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ଭାରତୀୟ ପୁରୁଷ ଓ ମହିଳା ହକି ଦଳ। ସମସ୍ତ କୋଭିଡ କଟକଣା ଭିତରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଟୋକିଓ ଅଲମ୍ପିକରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ଜିତି ଇତିହାସ ରଚିବା ପରେ ସେମିଫାଇନାଲରେ ମହିଳା ହକି ଦଳ ଲଢୁଆ ପ୍ରଦର୍ଶନ କରିଥିଲେ। ତେବେ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ଉଭୟ ହକି ଟିମ୍। ଉଭୟ ପୁରୁଷ ଓ ମହିଳା ହକି ଟିମ୍କୁ ଓଡ଼ିଶା ସରକାର କରିବେ ସମ୍ମାନିତ। ଏଥିପାଇଁ ଏୟାରପୋର୍ଟଠାରୁ ହୋଟେଲ ପର୍ଯ୍ୟନ୍ତ ସବୁଠାରେ କଡ଼ା ସୁରକ୍ଷା ସହ ଭବ୍ୟ ସ୍ୱାଗତର ପ୍ରସ୍ତୁତି କରାଯାଉଛି। ଆସନ୍ତାକାଲି ସକାଳ 11:00 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଉଭୟ ହକି ଦଳ। ଉଭୟ ମହିଳା ଓ ପୁରୁଷ ହକି ଦଳ ସ୍ୟାଣ୍ଡି ଟାୱାରରେ ରହିବେ, ସେଥିପାଇଁ ହୋଟେଲ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସେଠାରେ ଖେଳାଳିମାନଙ୍କ ପାଇଁ 40 ରୁମ୍ ବୁକ୍ କରାଯାଇଛି। ପ୍ରାକ୍ଟିସ୍ ସମୟରେ ଖେଳାଳିମାନେ ସେହି ହୋଟେଲରେ ରହିଥିଲେ, ତେଣୁ ସେମାନଙ୍କ ମନ ପସନ୍ଦର ଖାଦ୍ୟ ତିଆରି କରାଯିବ ବୋଲି କହିଛନ୍ତି ସ୍ୟାଣ୍ଡି ଟାୱାରର ସେଫ୍। ଇଣ୍ଡିଆ ଟିମ୍ ଯେଉଁ ଆସୁଛନ୍ତି ଫର୍ ଏ ଲଭ୍ଲି ପରଫର୍ମାନ୍ସ ଇନ୍ ଟୋକିଓ, ଟୋକିଓ ଅଲମ୍ପିକ୍ସରେ ବଢ଼ିଆ ପ୍ରଦର୍ଶନ କରିବା ପାଇଁ ଯେଉଁ ଚିଫ୍ ମିନିଷ୍ଟର ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଡାକିଛନ୍ତି, ଆମେ ବହୁତ ଗର୍ବିତ ଯେ ସେ ସ୍ୟାଣ୍ଡିଜ୍ ହୋଟେଲରେ ହିଁ ରହୁଛନ୍ତି। ଆଉ ଗୋଟେ କଥା ଯେ ସେମାନେ ପ୍ରାକ୍ଟିସ୍ କଲାବେଳେ ବି ସେ ଆମରି ଏଇଠି ରହିଥିଲେ, ତ ସେମାନେ ବହୁତ ୱେଲ୍ ଆକାଉଣ୍ଟେଡ଼, ଆଉ ତାଙ୍କ ପାଇଁ ଏଇଟା ବହୁତ ଲକି ହୋଟେଲ।
ହଲ୍ରେ ତାଙ୍କର ଆର୍ଟିପିସିଆର୍ ଟେଷ୍ଟ ହେବାର ଅଛି। ଆର୍ଟିପିସିଆର୍ ଟେଷ୍ଟ କରିକି ସିଏ ତାଙ୍କ ରୁମ୍କୁ ଯିବେ। ଏବେ ଆମ ରେଷ୍ଟୁରାଣ୍ଟ ଜିନିଆ ରେଷ୍ଟୁରାଣ୍ଟରେ ଆସିବେ, ଯେଉଁଠି ତାଙ୍କ ପାଇଁ ଇଲାବୋରେଟ୍ ବୁଫେ ହେଇଛି। ବୁଫେରେ ଭେରାଇଟି ଅଫ୍ ଚାଇନିଜ୍, ଇଣ୍ଡିଆନ୍, ଥାଇ ଆଉ ତନ୍ଦୁର ଆଇଟମ୍ ସବୁ ହେଇଛି। ପ୍ରନ୍, ଲବଷ୍ଟର୍, କ୍ରାବ୍ ଏସବୁ ଆଇଟମ୍ ସବୁ ଡିସପ୍ଲେ ରହୁଛି। ତ କାଲି ତ ସ୍ପେଶାଲ୍ ମେନୁ ରହୁଛି, ଯେଉଁଟା ଆମର ଲୋକମାନେ କଷ୍ଟମର୍ ପାଇଁ ଡେଲି ବେସିସ୍ ଥାଏ ଆଇଟମ୍, ସେଟା ଚେଞ୍ଜ ହେଇକି ଆମର ସ୍ପେଶାଲ୍ ରହୁଛି। ଯେମିତିକି ଆମର ମାନେ ପ୍ଲେୟାର୍ସମାନଙ୍କୁ ଯେଉଁଟା ଭଲ ପାଆନ୍ତି ସୁଇଟ୍ ଆଉ ଡେଜର୍ଟ ନାନ୍ ଏସବୁ ବହୁତ ପ୍ରକାର ରହୁଛି ଖାଇବା। ଛେନାପୋଡ଼ ରହୁଛି ଆମର, ଯେଉଁଟା ଇଣ୍ଡିଆନ୍ ଛେନାପୋଡ଼ ସୁଇଟ୍ ମେନ୍ ରହୁଛି ଡେଜର୍ଟ। ଆଉ ଦମ୍ ବିରିୟାନୀ, ମଟନ୍ ଦମ୍ ବିରିୟାନୀ ବି ଭଲ ପାଆନ୍ତି ସେମାନେ ଖାଇବା ପାଇଁ। ତାଙ୍କ ପାଇଁ କାଲି ସ୍ପେଶାଲ୍ ପାଇଁ ରହୁଛି ଗାର୍ଲିକ୍ ନାନ୍ ବି ରହୁଛି। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ଖେଳାଳିଙ୍କୁ ଦିଆଯିବ କଡ଼ା ସୁରକ୍ଷା। ବିମାନ ବନ୍ଦର, ହୋଟେଲ, ଲୋକସେବା ଭବନ ସବୁଠାରେ କଡ଼ା ଚେକିଂ ସହ ପାସ୍ ଚେକିଂ କରାଯିବ ଓ ରାଜଧାନୀର ବିଭିନ୍ନ ଛକରେ କରାଯିବ କଡ଼ା ଚେକିଂ। ଭାରତର ବୋଥ୍ ପୁରୁଷ ଆଉ ମହିଳା ହକି ଟିମ୍ ଆସିବେ, ସେମାନେ ତାଙ୍କୁ ରାଜ୍ୟ ତରଫରୁ ଫେଲିସିଟେଟ୍ କରାଯିବ। ସେଥିପାଇଁ ଆସିବାଠୁ ଆରମ୍ଭ କରି ତାଙ୍କ ରହଣୀସ୍ଥଳ, ରହଣୀସ୍ଥଳରୁ ଭେନ୍ୟୁ, ଆଉ ଭେନ୍ୟୁରୁ ପୁଣି ରହଣୀସ୍ଥଳ, ରହଣୀସ୍ଥଳରୁ ଫେରିବା ପର୍ଯ୍ୟନ୍ତ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ଭୁବନେଶ୍ୱର ପୁଲିସ ତରଫରୁ, ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟର ବନ୍ଦୋବସ୍ତ ଆମେ ପୁରା ଭାବରେ କରିବୁ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଯେଉଁ ଭାରତୀୟ ହକି ଦଳ ଏତେ ସୁନାମ ଆଣିଛନ୍ତି, ପୁରୁଷ ହକି ଦଳ, ମହିଳା ହକି ଦଳ, ସେମାନେ ଯେଉଁ ସୁନାମ ଆଣିଛନ୍ତି, ତେଣୁ ସେମାନେ ଯେଉଁ ଆପଣ ଜାଣିଛନ୍ତି ଆମ ଆମ ରାଜ୍ୟ ହେଲା ହକି ଟିମ୍ର ସ୍ପନ୍ସର୍ ରାଜ୍ୟ। ଏଠି ହକିର ଗୁରୁତ୍ୱ ସବୁଠୁ ଅଧିକ, ତେଣୁ ଏଇଠି ଏଇ ଭୂମିରେ ସେମାନଙ୍କର କେମିତି ପ୍ରପର୍ ଯେଉଁ ହର୍ଷ ଉଲ୍ଲାସର ସହିତ ଫେଲିସିଟେସନ୍ ହେବ, ସେଥିପାଇଁ ଯାହା ବନ୍ଦୋବସ୍ତ କରିବା କଥା କମିଶନରେଟ୍ ପୁଲିସ ତରଫରୁ ସେ ବନ୍ଦୋବସ୍ତ କରୁଛନ୍ତି। ଉଭୟ ମହିଳା ଓ ପୁରୁଷ ଟିମ୍ ସାରା ଦେଶ ପାଇଁ ଗୌରବ ଆଣିଥିବା ବେଳେ ଆସନ୍ତାକାଲି ସେମାନଙ୍କୁ ସମ୍ମାନିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଆଦିତ୍ୟଙ୍କ ସହ ରୋଶନ ରଥ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଜି ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ରଘୁ ସର୍ଦ୍ଦାର। ବଡ଼ ପରଦାକୁ ଆସିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର। ଦେଶରେ ଏମିତି କିଛି ସଂଗ୍ରାମୀ ରହିଛନ୍ତି ଯେଉଁମାନେ ଜୀବନକୁ ଉତ୍ସର୍ଗ କରି ଦେଶ ପାଇଁ ନିଜର ରକ୍ତବିନ୍ଦୁ ଢାଳି ଦେଇଛନ୍ତି, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତି ତିଆରି ହୋଇନି କି ସମାଜ ତାଙ୍କୁ ମନେ ବି ରଖିନି। ଏମିତି ସଂଗ୍ରାମୀଙ୍କ କାହାଣୀକୁ ନେଇ ନିର୍ମିତ ହୋଇଛି ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଶହୀଦ ରଘୁ ସର୍ଦ୍ଦାର। ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ରାଜୀବ ମହାନ୍ତି ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ରଚନା କରିଛନ୍ତି। ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ଦେବାଶିଷ ପାତ୍ର, ଅଭିନେତ୍ରୀ କାବ୍ୟା। କ୍ୟାରେକ୍ଟର ହେଉଛି ସର୍ଦ୍ଦାରଙ୍କ ୱାଇଫ୍, ଯିଏ ପଦ୍ମା କ୍ୟାରେକ୍ଟର ତାଙ୍କ ନାଁ, ଯିଏକି ତାଙ୍କୁ ସର୍ଦ୍ଦାରଙ୍କୁ ଭଲ ପାଇବା ସହିତ ତାଙ୍କୁ ସପୋର୍ଟ କରିଛନ୍ତି, ତାଙ୍କ ପିଲାମାନଙ୍କୁ ସମ୍ଭାଳିଛନ୍ତି। ସେ ଯଦି ସେତିକି ଷ୍ଟ୍ରଙ୍ଗ ନଥାନ୍ତେ ହୁଏତ ସର୍ଦ୍ଦାର ବାହାରେ ଏତେ ଫ୍ୟାନ୍ ଫଲୋଇଂସ୍, ତାଙ୍କର ସପୋର୍ଟର୍ସ କ୍ରିଏଟ୍ କରିପାରିନଥାନ୍ତେ। ସୋ ଗୋଟେ ମେଜର୍ ସପୋର୍ଟ ଥାଏ ଆମକୁ, ଯଦି ମେଣ୍ଟାଲି ଜଣେ କିଏ ସପୋର୍ଟ କରିଦେଉଛି। ତ ଫିଲ୍ମ ମୋଟାମୋଟି ଭାବରେ ଗୋଟେ ମୌଳିକ କାହାଣୀକୁ ନେଇକି ହେଇଛି, ଓଡ଼ିଶାରେ ପ୍ରଥମ ଥର ଏମିତି ଗୋଟେ ସବଜେକ୍ଟ ହେଇଛି ଯେଉଁଥିରେ ବହୁତ ପୁରୁଣା ଜିନିଷ ମୋତେ ଦେଖିବାକୁ ପଡ଼ିଛି। ଯେହେତୁ 1947 କଥାଟିଏ, ରଘୁ ସର୍ଦ୍ଦାର କେମିତି ଇଂରେଜମାନଙ୍କ ସହିତ ଫାଇଟ୍ କରି ଗୋଟେ ଓଡ଼ିଶାରେ କର ପାଇଁ ଯେତେବେଳେ ଆନ୍ଦୋଳନ ହେଲା, ସେ କରକୁ ନେଇକି କେତେ ଝଗଡ଼ା, ମାନେ କେତେ ପ୍ରୋବ୍ଲେମ୍ ହେଇଛି ତାକୁ ନେଇକି ସେ ଫାଇଟ୍ କରି। ରଜନୀ ରଞ୍ଜନ ଜଣେ ଉଚ୍ଚକୋଟୀର ଲେଖକ, ଆଉ ସାର ଗର୍ଭଙ୍କ ଲେଖାକୁ ସିଏ ଡାଇଲଗ୍ କରିଛନ୍ତି। ଏଇଠି ଆମର ରାଜୀବ ମହାନ୍ତି ଏହାକୁ ଡାଇରେକ୍ସନ୍ ଦେଇଛନ୍ତି, କଳାକାର ସିଲେକ୍ସନ୍ କରିଛନ୍ତି। ସିଏ ମୁଁ ଦୁଇ ଜଣ ଯାକ ମିଶି କଳାକାର ଦେବାଶିଷକୁ ଚୟନ କରିଛୁ, କାବ୍ୟାକୁ ଚୟନ କରିଛୁ, ଆଉ ଅନ୍ୟାନ୍ୟ ସବୁ କଳାକାରମାନଙ୍କୁ ଏଠି ଏକାଠି କରି ଆମର ଲୋକଙ୍କର କେମିତି ଗୀତ ବି ରଞ୍ଜନ ବାବୁ ଲେଖିଛନ୍ତି, ଆଉ ଅନ୍ୟାନ୍ୟ ସବୁ ଗୀତ ଲେଖିଛନ୍ତି। 75ତମ ସ୍ୱାଧୀନତା ଦିବସ ଅବସରରେ ମହିଳାମାନଙ୍କ ବାସ୍ତବ ଆର୍ଥିକ ସ୍ୱାଧୀନତା ନିମନ୍ତେ ଏକ ବହୁମୁଖୀ ବିକାଶ କେନ୍ଦ୍ର ଖୋର୍ଦ୍ଧା ବାଲିପାଟଣାଠାରେ ଉଦ୍ଘାଟିତ ହୋଇଯାଇଛି। ପରିଚୟ ଫାଉଣ୍ଡେସନ ଆନୁକୂଲ୍ୟରେ ନିର୍ମାଣ ହୋଇଥିବା ଏହି କେନ୍ଦ୍ରର ପ୍ରତିଷ୍ଠାରେ ନ୍ୟୁୟର୍କର ୱେଡୋ ସଂସ୍ଥା ମଧ୍ୟ ସହାୟତା କରିଛନ୍ତି। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଦୁର୍ବଳ ମହିଳା, କିଶୋରୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସଚେତନତା, ମାର୍ଗଦର୍ଶନ, ପରାମର୍ଶ ଓ ଆଇନଗତ ସହାୟତା ପାଇଁ ଏହି କେନ୍ଦ୍ର କାର୍ଯ୍ୟ କରିବ। ଏହା ମାଧ୍ୟମରେ ବିଭିନ୍ନ ପ୍ରକାର କୌଶଳ ବିକାଶ ତାଲିମ ଦିଆଯାଇପାରିବ।
ଜୀବନ ଯୁଦ୍ଧରେ ଲଢୁଛନ୍ତି 36 ବର୍ଷୀୟ ଯୁବ ଡାକ୍ତର ତପସ୍ୱିନୀ ତ୍ରିପାଠୀ। ଦିନେ ଯିଏ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିଲେ, ଆଜି ସେ କୋଭିଡ଼ରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରିଛନ୍ତି। ତେବେ ସେ ଗୁରୁତର ଅବସ୍ଥାରେ ହାଇଦ୍ରାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଇକ୍ମୋ ଚିକିତ୍ସା ପାଇଁ ଅନେକ ଟଙ୍କା ଆବଶ୍ୟକ ଥିବାରୁ ପରିବାର ଓ ବନ୍ଧୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତପସ୍ୱିନୀ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ବେଳେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଶ୍ୱାସନଳୀରେ ଗୁରୁତର ସଂକ୍ରମଣ ହୋଇଛି। ମେଡିକାଲ ବେଡ୍ରେ ଖାଲି ଏକା ଲଢୁନାହାନ୍ତି ତପସ୍ୱିନୀ, ତାଙ୍କ ପେଟରେ 32 ସପ୍ତାହର ଶିଶୁ ମଧ୍ୟ ଜୀବନ ସହିତ ସଂଗ୍ରାମ କରିଛି। ସେପଟେ ମା କେବେ ଫେରିବେ ବୋଲି ଘରେ 7 ବର୍ଷର ପୁଅ ଅପେକ୍ଷା କରି ରହିଛି। ତେବେ ତପସ୍ୱିନୀଙ୍କର ଇକ୍ମୋ ଚିକିତ୍ସା ପାଇଁ ପାଖାପାଖି 2 କୋଟି ଟଙ୍କା ଆବଶ୍ୟକତା ହେଉଥିବା ବେଳେ ତାଙ୍କ ପରିବାର, ବନ୍ଧୁ ସୋସିଆଲ ମିଡ଼ିଆ ସାହାଯ୍ୟରେ ସାହାଯ୍ୟ ମାଗିଛନ୍ତି। ଆପଣମାନଙ୍କର ସାମାନ୍ୟ ସାହାଯ୍ୟ ହୁଏତ ତପସ୍ୱିନୀଙ୍କର ଜୀବନ ବଞ୍ଚାଇପାରେ। ସାହାଯ୍ୟ କରିବା ପାଇଁ ଆପଣମାନେ ଏହି ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ। ସେ ଭେଣ୍ଟିଲେଟର୍କୁ ଗଲେ ମେକାନିକାଲ ଭେଣ୍ଟିଲେଟର୍ ସପୋର୍ଟ ଦରକାର ପଡ଼ିଲା। ଆହୁରି ଅଧିକ ସପୋର୍ଟ ଦରକାର ପଡ଼ିବାରୁ ଆମେ ତାଙ୍କୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ହାଇଦ୍ରାବାଦ କେଆର୍ ବଞ୍ଜାରା ହସ୍ପିଟାଲକୁ ସିଫ୍ଟ କଲୁ। ଏଠାରେ ଡାକ୍ତର ତାଙ୍କର ଇକ୍ମୋ ଟ୍ରିଟମେଣ୍ଟ ହେବ ବୋଲି କହୁଛନ୍ତି। ସେଥିପାଇଁ ବହୁତ ଗୁଡ଼ିଏ ପଇସା ଦରକାର ହୋଇପାରେ। ମୁଁ ଆପଣମାନଙ୍କର ପ୍ରାର୍ଥନା ସାହାଯ୍ୟ ଲୋଡ଼ୁଛି। ତା ଫଳରେ ମୁଁ ସ୍ତ୍ରୀର ଭଲ ଭାବରେ ଟ୍ରିଟମେଣ୍ଟ କରି ତାକୁ ଭଲ କରି ଘରକୁ ନେଇଯାଇପାରିବି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ସଦସ୍ୟଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ବିଭିନ୍ନ ଦାବି ନେଇ ନୟାପଲ୍ଲୀସ୍ଥିତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ସଦସ୍ୟ। କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳିନଥିଲା। ବିଭିନ୍ନ ଦାବି ନେଇ 3 ମାସ ତଳେ ଆନ୍ଦୋଳନ କରାଯାଇଥିଲା। ସେହି ସମୟରେ ବିଭାଗୀୟ ଅଧିକାରୀମାନେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ କୌଣସି ଦାବି ପୂରଣ ନ ହେବାରୁ ପୁଣି ଆନ୍ଦୋଳନ କରିଛି ସମିତି। ଆମେ ଧାରଣାରେ ବସିଛୁ, ବସିବୁ। ଆଗାମୀ ଦିନରେ ଆନ୍ଦୋଳନର ଗତି କୁଆଡ଼େ ଯିବ କିଏ କହିବେ? ଏଇଟା ଅନେକ ଲୋକଙ୍କୁ ନେଇକି ଆନ୍ଦୋଳନ ହେଉଛି ନା ଆଜ୍ଞା। ତେଣୁ ଅନେକ ଲୋକଙ୍କର ମାନସିକତାରେ ଡେମୋକ୍ରାସି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସେ ତଣ୍ଟି ଚିପି ଦେଉଛନ୍ତି। ଆମେ କଳା ବ୍ୟାଜ ପରିଧାନ କରି ଆନ୍ଦୋଳନ କରୁଛୁ, ଆମ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସୋକଜ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, ମନ୍ତ୍ରୀଙ୍କୁ ମାନୁନାହାନ୍ତି। ତେଣୁ ଆନ୍ଦୋଳନର ନିଷ୍ପତ୍ତି ଆନ୍ଦୋଳନ ବାଟରେ ଯିବ, ଯାହା ନିଷ୍ପତ୍ତି ହେବ ୟୁନାନିମସ୍ ସେ ଆଉ। ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ। ମାଟ୍ରିକରେ 88%ରୁ ଅଧିକ ମାର୍କ ରଖିଥିଲେ ମଧ୍ୟ ପଇସା ନଥିବାରୁ ପାଠ ପଢ଼ିପାରୁନାହାନ୍ତି ନୀଳାଦ୍ରି ବିହାରସ୍ଥିତ ସେକ୍ଟର 5 ସୋମନାଥ ବସ୍ତିରେ ରହୁଥିବା ସୁନୀଲ କୋଡ଼। ଆଗକୁ ପାଠ ପଢ଼ିବାକୁ ଖୁବ୍ ଇଚ୍ଛା ଥିବାରୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସେ। ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 541 ଅର୍ଥାତ୍ 88.5 ନମ୍ବର ରଖିଛି। ତ ମୋର ଆଗକୁ ସାଇନ୍ସ ପଢ଼ିବାର ଇଣ୍ଟରେଷ୍ଟ ଥିଲେ ମଧ୍ୟ ଆମ ଘରେ ଆର୍ଥିକ ଅସୁବିଧା ହେତୁ ମୁଁ ସେଇଟା ପଢ଼ିବାରୁ ବଞ୍ଚିତ ହୋଇଯାଇଛି। ମୁଁ ମ୍ୟାଟ୍ରିକରେ 88.5% ନମ୍ବର ରଖିଛି। ମୁଁ ସାଇନ୍ସ ପଢ଼ିବାକୁ ଚାହେଁ, କିନ୍ତୁ ପଢ଼ିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏଭଳି କିଛି କଥା କହି କିଛି ସହାୟତା ମାଗିଛନ୍ତି ନୀଳାଦ୍ରି ବିହାରସ୍ଥିତ ସେକ୍ଟର 5 ସୋମନାଥ ବସ୍ତିରେ ରହୁଥିବା ସୁନୀଲ ଗୌଡ଼। ଗଞ୍ଜାମ ଜିଲ୍ଲାରୁ ଆସି ଭୁବନେଶ୍ୱରରେ ବାପା ନିରାକାର ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 2 ବର୍ଷ ହେଲା ସେ ହୃଦରୋଗରେ ପୀଡ଼ିତ। ସୁନୀଲଙ୍କ ମା ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସିମେଣ୍ଟର ବୋଝ ବୋହି ଯାହା ରୋଜଗାର କରୁଛନ୍ତି, 4 ପ୍ରାଣୀଙ୍କ ପେଟକୁ ତାହା ନିଅଣ୍ଟ। ସେଥିରେ ସୁନୀଲଙ୍କ ପାଠପଢ଼ାରେ ଡୋରି ଲାଗିବାକୁ ଯାଉଛି। କୋହଭରା କଣ୍ଠରେ ସୁନୀଲଙ୍କ ମା କହିଛନ୍ତି, ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ତାଙ୍କ ପୁଅ କଲେଜ ଯାଇ ପାଠ ପଢ଼ିପାରନ୍ତା। ଆଉ ତ କର୍ତ୍ତବ୍ୟ ନାହିଁ ଆଜ୍ଞା, ପଢ଼େଇବାକୁ ପାରିଲିନି। ଗୋଟେ ସେ ବଡ଼ ଝିଅଟାକୁ ପଢ଼େଇଲି, ଆଉ ମେଟ୍ରିକ ପଢ଼େଇ ପାସ୍ କଲି, ତାକୁ ବାହାର କଲି। ସାନ ଝିଅଟାକୁ ପ୍ଲସ୍ ଟୁ ପଢ଼େଇ ବୋଲିକିରି ଗଲି, ଗୋଟେ ବର୍ଷ ଛାଡ଼ିଲି, ଆଉ ପାରିଲିନି, ପଇସା ବାକି ହେଇଗଲି। ଏଇଟା ମୋ ଝିଅ ପୁଅଟା, ମୁଁ ଗୋଟେ ଲୋକ ରୋଜଗାର, ମୋ 2 ବର୍ଷ ହେଲା ରୋଗଣା, ଆଉ ଏଇଟାକୁ ପଢ଼େଇବାକୁ କର୍ତ୍ତବ୍ୟ ହେଲାନି। ପଢ଼ୁ ବୋଲି ମୁଁ ଚାହୁଁଛି, ସିଏ ମଧ୍ୟ ମାର୍କ ରଖିଛି, ଭାବୁଛି ମୋତେ କିଏ ଟିକେ ସାହାଯ୍ୟ ସହଯୋଗ କଲେ ମୁଁ କରିପାରିବିନି। ସାହିର ପିଲାଟି ଭଲ 85% ମାର୍କ ରଖି ପାସ୍ କରିଛି, କିନ୍ତୁ ଯେହେତୁ ତାଙ୍କ ମା ଜଣେ ଲେବର ଶ୍ରେଣୀର ଲୋକ, ପଢ଼େଇ ପାରୁନାହାନ୍ତି। ହୁଏତ ସରକାର ଗଭର୍ଣ୍ଣମେଣ୍ଟ ପ୍ଲସ୍ ଅଲଗା ଲୋକମାନେ କିଛି ଯଦି ଅର୍ଥ ପଢ଼େଇକିନି ତାକୁ ପାଠ ପଢ଼େଇ, ସିଏ କିଛିଟା ଉପକୃତ ହୋଇପାରନ୍ତା। ସେ ଚାହୁଁଛି ମୁଁ ସାଇନ୍ସ ପଢ଼ିକି ଗୋଟେ ବ୍ୟାଙ୍କିଂ ଲାଇନ୍ରେ ଯିବି। ଗରିବୀ ଭିତରେ ସୁନୀଲଙ୍କର ବଡ଼ ସ୍ୱପ୍ନ ବ୍ୟାଙ୍କର ହେବି, କିନ୍ତୁ ତାଙ୍କ ପାଠ ପଢ଼ିବା ପାଇଁ
ଅର୍ଥ ସାଜିଛି ବାଧକ। ଅର୍ଥାଭାବ ଯୋଗୁଁ ତାଙ୍କର ବିଜ୍ଞାନ ପଢ଼ିବାର ଆଶା କ୍ରମେ ମୌଳିଯିବାକୁ ଲାଗିଛି, କିନ୍ତୁ ସେ ଭାଙ୍ଗି ଯାଇନାହାନ୍ତି। ମନରେ ବିଶ୍ୱାସ ରହିଛି କେହି ସହଯୋଗ କରିବେ, ଶେଷ ଯାଏଁ ଅପେକ୍ଷା କରିବେ ସହଯୋଗକୁ ବୋଲି କହିଛନ୍ତି ସୁନୀଲ। ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 541 ଅର୍ଥାତ୍ 88.5 ନମ୍ବର ରଖିଛି। ତ ମୋର ଆଗକୁ ସାଇନ୍ସ ପଢ଼ିବା ଇଣ୍ଟରେଷ୍ଟ ଥିଲେ ମଧ୍ୟ ଆମ ଘରେ ଆର୍ଥିକ ଅସୁବିଧା ହେତୁ ମୁଁ ସେଇଟା ପଢ଼ିବାର ବଞ୍ଚିତ ହୋଇଯାଇଛି। ତ ତେଣୁକରି ମୁଁ ଚାହୁଁଛି ଯେ କିଛି ସୁବିଧା ହେଲେ ଯେମିତି ମୁଁ ଆଗକୁ ପଢ଼ିପାରିବି ଆଉ ମୋ ନିଜ କ୍ୟାରିୟର୍ଟାକୁ ଗଢ଼ିପାରିବି। ଛୋଟବେଳେ ତ ମୁଁ ଦେଖିବାକୁ ଗଲେ ମୁଁ ସାଇନ୍ସ ପଢ଼ିକରି ମୁଁ ଭାବିଥିଲି ମାନେ ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବି, କିନ୍ତୁ ଯେତେବେଳେ ପରେ ଯଦି କିଛି ଅପରଚ୍ୟୁନିଟି ମିଳେ ତ ମୁଁ ନିହାତି ପାଇଁ ଡକ୍ଟର ହେବାକୁ ଟ୍ରାଏ କରିବି। ଯଦି କେହି ସୁନୀଲଙ୍କୁ ପାଠ ପଢ଼ାଇବା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବର 3757739437733 IFC SBIN 001012 ସହଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା, ନମସ୍କାର।